ପିଲାଦିନେ ଆମେ ସମସ୍ତେ କଇଁଛ ଏବଂ ଠେକୁଆର କାହାଣୀ ଶୁଣିଛନ୍ତି। ଆଉ ସମସ୍ତଙ୍କର ମନେଥିବ ଯେ କିଭଳି ଠେକୁଆଟି ଅଧା ବାଟରେ ଶୋଇପଡ଼ିବା ପରେ କଇଁଛଟି ନିଜର କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଳରେ ରେସ୍ଟିକୁ ଜିତି ଯାଇଥିଲା। ଆଉ ସେହି କାହାଣୀକୁ ଏବେ ପୁଣି ଥରେ ଦୋହରାଯାଇଛି, ଯାହାକୁ ନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆମେ ଶୁଣିଥିବା କାହାଣୀଟି ସତ ବୋଲି ପ୍ରମାଣିତ ହୋଇଛି। ଭିଡିଓରେ ଯେତେବେଳେ ଠେକୁଆ ଏବଂ କଇଁଛକୁ ନେଇ ଏକ ଦୌଡ଼ ପ୍ରତିଯୋଗିତା କରାଗଲା, ସେତେବେଳେ ବାସ୍ତବରେ କଇଁଛଟି ଏହି ଦୌଡ଼ ଜିତିଯାଇଥିଲା। ଭିଡିଓରେ ଦେଖିବାକୁ ମିଳୁଛି ଯେ କିଛି ଲୋକ ଏକତ୍ର କଇଁଛ ଏବଂ ଠେକୁଆକୁ ନେଇ ଏକ ଦୌଡ଼ ପ୍ରତିଯୋଗିତା ଆୟୋଜନ କରିଛନ୍ତି। ଉଭୟଙ୍କୁ ରେସ୍ ଟ୍ରାକ୍ରେ ଛାଡ଼ି ଦିଆଯାଇଛି, ଯେଉଁଠାରେ ଠେକୁଆ ପ୍ରଥମେ ଟ୍ରାକ୍ରେ ଦ୍ରୁତ ଗତିରେ ଚାଲୁଥିବାର ଦେଖାଯାଉଛି, କିନ୍ତୁ କିଛି ଦୂର ଗଲାପରେ ଏହା ଟ୍ରାକ୍ରେ ଅଟକି ଯାଉଛି। ଏଥିସହିତ କଇଁଛଟି ଏହାର ମନ୍ଥର ଗତିରେ ଗତି ଜାରି ରଖିଛି। ସେଠାରେ ଉପସ୍ଥିତ ଥିବା ଲୋକମାନେ ଉଭୟଙ୍କୁ ଉତ୍ସାହିତ କରୁଛନ୍ତି। ଏଠି କଇଁଛଟି ନିଜର ମନ୍ଥର ଗତି ସହିତ ଦୌଡ଼କୁ ଜିତି ପ୍ରତିଯୋଗିତାର ବିଜେତା ହୋଇଛି। କାହାଣୀରେ ଶୁଣିଥିବା ସମାନ ପରିସ୍ଥିତି ଏହି ଦୌଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଅନନ୍ୟ ଭିଡିଓ ଜଣେ ଉପଭୋକ୍ତା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 95 ଲକ୍ଷ ଲୋକ ଏହାକୁ ଦେଖିସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏହାକୁ ଲାଇକ୍ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।